ସେ କାହୁଁ କରିବ ଜାତିର ଉନ୍ନତି, ସ୍ୱାର୍ଥେ ଯାର ନ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟ ସମ୍ପୂର୍ଣ୍ଣ ଭାବରେ ଶାଗୁଣା ଓ ବିଲୁଆମାନଙ୍କ କବଳରେ କବଳିତ। ଆପଣମାନେ ଭାବୁଥିବେ ଏଠାରେ ଶାଗୁଣା ଓ ବିଲୁଆ କିଏ? ଏଠାରେ ସରକାର ଯେତିକି ମାତ୍ରାରେ ଦାୟୀ, ତାଠୁ ଅଧିକ ଦାୟୀ ହେଉଛନ୍ତି ଆମର ଓଡ଼ିଆ ବାପା ମାଆମାନେ, ଯେଉଁମାନେ ନିଜ ପିଲାଙ୍କୁ ଛୋଟବେଳୁ A for apple, B for ball ପଢ଼ାନ୍ତି, କିନ୍ତୁ ଓଡ଼ିଆ ବର୍ଣ୍ଣବୋଧ ପଢ଼ାନ୍ତିନି, ଓଡ଼ିଆ ଭାଷାକୁ ଭଲ ପାଇବା ଶିଖାନ୍ତିନି, ଓଡ଼ିଆ କହିବା ଶିଖାନ୍ତିନି କି ଓଡ଼ିଆ ଲେଖିବା ଶିଖାନ୍ତିନି। ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେଇପାରେ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନିକଟ ଅତୀତରେ ବାଲିଯାତ୍ରାରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠି 99% ପିଲାଙ୍କୁ ଜଣା ନଥିଲା ଓଡ଼ିଆ ବର୍ଣ୍ଣମାଳାର ସଂଖ୍ୟା କେତେ। ଗୋଟିଏ ଭାଷାର ବିଲୟରେ ଗୋଟେ ଜାତିର ବିଲୟ ହେଇଯାଏ। ତେଣୁ ଓଡ଼ିଆ ବାପା ମାଆମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣଙ୍କ ପିଲାଙ୍କୁ ଓଡ଼ିଆ ବର୍ଣ୍ଣବୋଧ ପଢ଼ାନ୍ତୁ, ଓଡ଼ିଆ ଶିଖାନ୍ତୁ, ଓଡ଼ିଆ ଲେଖିବା ମଧ୍ୟ ଶିଖାନ୍ତୁ। ଆପଣଙ୍କ ପିଲାଙ୍କୁ ଆପଣ ଇଂଲିଶ ମିଡ଼ିୟମରେ ପଢ଼ାନ୍ତୁ, ତା ସହିତ ଓଡ଼ିଆ ମଧ୍ୟ ପଢ଼ାନ୍ତୁ। ଜୟ ଜଗନ୍ନାଥ।